ସାରା ରାଜ୍ୟରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ରାଜ୍ୟର ପ୍ରାୟ 30 ଜିଲ୍ଲାରୁ 27 ଜିଲ୍ଲାରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ଢେଙ୍କାନାଳ ଜିଲ୍ଲା ମଧ୍ୟ ଏଥିରେ ବାଦ ପଡ଼ିନାହିଁ। ଯେତିକି ବୃଷ୍ଟିପାତ ହେବା କଥା ତାଠାରୁ ଢେର କମ୍ ଏଇ ଚଳିତ ମାସରେ ଏବଂ ଚଳିତ ବର୍ଷ ବୃଷ୍ଟିପାତ ହୋଇଛି, ଯାହାଫଳରେ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛି ଏବଂ ମରୁଡ଼ି ସମସ୍ୟା ରହିଛି। ତେବେ ବର୍ତ୍ତମାନ ଆଜି ଢେଙ୍କାନାଳକୁ ରାଜ୍ୟର 3 ଜଣିଆ BJP ଟିମ୍ ଗସ୍ତ କରିଛନ୍ତି, ଯିଏ ରହିଛନ୍ତି କୃଷକ ମୋର୍ଚ୍ଚାର ସଭାପତି ରହିଛନ୍ତି ପ୍ରଦୀପ ପୁରୋହିତ ସାର ରହିଛନ୍ତି, ସେ ଆଜି ଢେଙ୍କାନାଳରେ ଗସ୍ତ କରିଛନ୍ତି। ପ୍ରଥମେ ଶଙ୍କରପୁର, ବର୍ତ୍ତମାନ ସପ୍ତସଜାରେ ଆସି ଚାଷୀମାନଙ୍କ ସହ ଆଲୋଚନା କରୁଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା, କ'ଣ ଆଜି କାର୍ଯ୍ୟକ୍ରମ ହେଉଛି ସାର୍, କ'ଣ କହିବେ ଆଜି, କ'ଣ ଆଜି ଆପଣଙ୍କ କାର୍ଯ୍ୟକ୍ରମ ରହିଛି, କେତେ ଜାଗାରେ ଗସ୍ତ କରିବେ, କ'ଣ ଦେଖୁଛନ୍ତି? ଦେଖନ୍ତୁ, ଓଡ଼ିଶାର ଯେଉଁ 27ରୁ ଅଧିକ ଜିଲ୍ଲାରେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଇଛି, ସେ ଭିତରୁ ଢେଙ୍କାନାଳ ଗୋଟେ ଜିଲ୍ଲା। ଏଠି ବି ଢେଙ୍କାନାଳ ଜିଲ୍ଲାରେ ବି ଭୟଙ୍କର ମରୁଡ଼ି ପରିସ୍ଥିତି, ଏବଂ ମରୁଡ଼ି ପରିସ୍ଥିତିର ସମୀକ୍ଷା କରିବା ପାଇଁ, ଚାଷୀମାନଙ୍କ ସହ କଥାବାର୍ତ୍ତା ଆଲୋଚନା ହେବା ପାଇଁ, ତାଙ୍କର ସମସ୍ୟା କ'ଣ, ମରୁଡ଼ିକୁ କିଭଳି ମୁକାବିଲା କରାଯିବ, ସେ ସମସ୍ତ ବିଷୟ ଅନୁସନ୍ଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଆଜିର କମିଟି ଢେଙ୍କାନାଳ ଜିଲ୍ଲାରେ ଗସ୍ତରେ ଅଛି। ଆମେ ଶଙ୍କରପୁର ଏବଂ ସପ୍ତଶଯ୍ୟା ଏ ଦୁଇଟା ଜାଗା ବୁଲିଲୁ, ଚାଷୀଙ୍କ ସହ ଆଲୋଚନା କଲୁ, ଏବଂ ଭୟଙ୍କର ସ୍ଥିତି। ଚାଷୀମାନେ ଯେତେ ପଇସା ବ୍ୟାଙ୍କରୁ ଋଣ ନେଇଥିଲେ, ପଇସା ଯେତେ ଥିଲା ହାତରେ ସବୁ ଖର୍ଚ୍ଚ କରିସାରିଲେଣି, କିନ୍ତୁ ବର୍ଷା ନ ହେବା କାରଣରୁ ଭୟଙ୍କର ମରୁଡ଼ି ପରିସ୍ଥିତି। ଏବଂ ସବୁଠୁ ଦୁଃଖ ଲାଗୁଛି ଯେ ରାଜ୍ୟ ସରକାର 21 ବର୍ଷ ଧରିକି ନବୀନ ବାବୁଙ୍କର ସରକାର ଅଛି, ଏଇଠି ଆମେ ଦେଖିଲୁ ଠିକ୍ ସେ ଆଠଗଡ଼ରେ ସେ ସମାନ ସ୍ଥିତି, ଯେଉଁଟା କଣ୍ଟିଆ ନଦୀରେ 7ଟା ଲିଫ୍ଟ ଇରିଗେସନ୍ ପଏଣ୍ଟ ଥିଲା, 3 ବର୍ଷ ହେଲା 5ଟା ଲିଫ୍ଟ ଇରିଗେସନ୍ ପଏଣ୍ଟ ଅଚଳ ଅଛି। ଏଇଠି ଗୋଟେ ଲିଫ୍ଟ ଇରିଗେସନ୍ ପଏଣ୍ଟ, ସେଇଟା ଘର ପାଖରେ ଲୋକେ ଦେଖୁଛନ୍ତି, ଚାଷୀମାନେ ଆଗେ ଦେଖନ୍ତୁ ସେଇଟା ଅଚଳ ହୋଇକି ପଡ଼ିଛି। ସରକାର ଲିଫ୍ଟ ପଏଣ୍ଟ ଗୁଡ଼ାକ ବି ସଚଳ କରିପାରିଲେନି 21 ବର୍ଷ ଭିତରେ, ଏବଂ ଜଳସେଚନ ବ୍ୟବସ୍ଥା କଲାନି, ଯେଉଁଥିପାଇଁ ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି ମରୁଡ଼ିର। ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ତୁରନ୍ତ ରାଜ୍ୟ ସରକାର ଢେଙ୍କାନାଳ ଜିଲ୍ଲାକୁ ଏବଂ ବାକି ଯେତେ ଜିଲ୍ଲା 27ରୁ ଅଧିକ ଜିଲ୍ଲା ଭୟଙ୍କର ମରୁଡ଼ି ସ୍ଥିତି ଅଛି, ରାଜ୍ୟ ସରକାର ମରୁଡ଼ି ଘୋଷଣା କରନ୍ତୁ, ସ୍ୱତନ୍ତ୍ର ପ୍ୟାକେଜ୍ ଦିଅନ୍ତୁ। ଏବେ ଚାଷୀ ମୁଣ୍ଡରେ ହାତ ଦେଇଛି, କିଭଳି ଖାଇବ, କିଭଳି ପରିବାର ଚଳେଇବ, ତା'ର ସମସ୍ୟା ଅଛି ଏବେ, କିଭଳି ଜୀବନ ଏବଂ ଜୀବିକା ଦୁଇଟା ପ୍ରସଙ୍ଗ ଉପରେ ରାଜ୍ୟ ସରକାର ତୁରନ୍ତ ଧ୍ୟାନ ଦିଅନ୍ତୁ, ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରନ୍ତୁ ଏବଂ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ରାଜ୍ୟ ସରକାର କରନ୍ତୁ। ଏବଂ ଯଦି ରାଜ୍ୟ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯଦି କୁମ୍ଭକର୍ଣ୍ଣ ନିଦ୍ରାରୁ ଏ ଭୟଙ୍କର ସ୍ଥିତିରେ ଚାଷୀମାନଙ୍କର ଅସୁବିଧା ସମୟରେ ଠିଆ ନ ହେବେ, ଭାରତୀୟ ଜନତା ପାର୍ଟି କୁମ୍ଭକର୍ଣ୍ଣ ନିଦ୍ରାରୁ ନବୀନ ବାବୁଙ୍କର ସରକାରକୁ ଉଠାଇବା ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରିବ। ବର୍ତ୍ତମାନ ଆମ ସହିତ ମଧ୍ୟ ଅନ୍ୟ ଜଣେ ବରିଷ୍ଠ BJP ନେତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯିଏକି ଢେଙ୍କାନାଳର ମଧ୍ୟ BJP ନେତା ରହିଛନ୍ତି ଏବଂ ରାଜ୍ୟର ମଧ୍ୟ କୃଷକର ଉପସଭାପତି ରହିଛନ୍ତି, କ'ଣ କହିବେ ସାର୍, କ'ଣ ଆଜି ଗସ୍ତ ରହିଛି? ରାଜ୍ୟ ସରକାର ଯେଉଁ ଓଡ଼ିଶାରେ 27ଟା ଜିଲ୍ଲାକୁ ମରୁଡ଼ି ଘୋଷଣା କରିଛନ୍ତି, ମୁଁ ଜାଣେନି ଢେଙ୍କାନାଳ ଜିଲ୍ଲା ତା ଦେହରେ ଅଛି କି ନ ଅଛି, କିନ୍ତୁ ଢେଙ୍କାନାଳରେ ଭୟଙ୍କର ମରୁଡ଼ି ହୋଇଛି, 80% ଅଞ୍ଚଳରେ ମରୁଡ଼ି ହୋଇଛି। ଯଦି ରାଜ୍ୟ ସରକାର ଭାବୁଛନ୍ତି ଯେ ବର୍ଷା ଦ୍ୱାରା ଚାଷୀମାନେ ଚାଷ କମ୍ପ୍ଲିଟ୍ କରିଦେଇଥିବେ, ଏଇଟା ତାଙ୍କର ସମ୍ପୂର୍ଣ୍ଣ ଭୁଲ ଅଛି। ତାଙ୍କର DDA DDH ଅନ୍ୟାନ୍ୟ ପଦାଧିକାରୀ କଲେକ୍ଟରଙ୍କୁ ପଚାରିକି ଆଉ ଥରେ ତଥ୍ୟ ଅନୁସନ୍ଧାନ କରନ୍ତୁ। ଚାଷୀ ଭାଇମାନଙ୍କର ମୁହଁରୁ ଦେଖିପାରୁଥିବେ ତାଙ୍କ ମନରେ କେଡ଼େ କଷ୍ଟ ଅଛି, ତାଙ୍କର ଅବସ୍ଥା ଆଗାମୀ ଦିନରେ କ'ଣ ହେବ ସେଇଟା ଆମେ ଚିନ୍ତା କରୁଛୁ। ସରକାର ଆସି କ'ଣ ପ୍ୟାକେଜ୍ ଦେବେ, କେମିତି ଲିଫ୍ଟ ଇରିଗେସନ୍ ଚାଲିବ, ମରୁଡ଼ି ପରେ ଲୋକମାନଙ୍କର ପରିସ୍ଥିତି କ'ଣ ହେବ, ସେଥିପାଇଁ ଚିନ୍ତା କରନ୍ତୁ। ନଚେତ୍ BJP ଚୁପ୍ ହୋଇକି ବସିବନି, ନବୀନ ପଟ୍ଟନାୟକଙ୍କର ସ୍ଥିତିକୁ ଦୋହଲାଇ ଦେବୁ ଆମେ। ଶୁଣିପାରୁଥିଲୁ ଯେଉଁଭଳି ଭାବରେ ବର୍ତ୍ତମାନ ଆମ ସହିତ ମଧ୍ୟ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କ'ଣ କହିବେ ମଉସା, ଆଜ୍ଞା ମୂଲିଆ ଖର୍ଚ୍ଚ କରିକି ତଳି ଫଳି ପକେଇକି ସବୁ ଏଟା କରିକି କଲୁ, ଧାନ ରହିଲୁ, ଆଜ୍ଞା ବର୍ଷା ନାହିଁ ପୁରା ମରିଗଲା, ପରଠୁ ଧାରେ ଉଧାରେ କରିକିରି ଆଜ୍ଞା ଭଲ ବନ୍ଧା ଛନ୍ଦା କରିକିରି ଆମେ ଜମିବାଡ଼ି କରିଥିଲୁ, ଆମ ପରିବାର ପୋଷିମୁ ବୋଲି। ଆପଣ ଆମ କଥା ବୁଝିଲେ ନେଇ ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେଇଥିଲୁ, କ'ଣ ଏଇଥିପାଇଁ ସେ କ'ଣ ଏଇଥିପାଇଁ ଆମେ ଦେଇଥିଲୁ ଭୋଟ, ଆମ ଜୀବନକୁ ମାରିବାକୁ ନା ରଖିବାକୁ ଆମକୁ ସେ ଅନଉନାହାନ୍ତି, 27 ମରୁଡ଼ି ନାହିଁ, ଆପଣ ସେ କ'ଣ ବସିକିରି ଛାତ ଉପରେ ବସିକିରି ସେ ଦେଖୁଛନ୍ତି ନା, ସେ ଆସିକି ଦେଖନ୍ତୁ ଲୋକଙ୍କୁ ଆମେ ଭୋଟ ଦେଇଛୁ, ପ୍ରକୃତ ଲୋକ ଭଲରେ ଅଛନ୍ତି କି ମନ୍ଦିର ଅଛନ୍ତି ଆମକୁ ଚେକ୍ କରିବେନି। ଆମର ଦାବି ଆମ କେମିତି ଜମିବାଡ଼ି ଆମ ପରିବାର ପୋଷିବୁ ଆମେ ଏଇଆ ଆମେ କହୁଛୁ, ଆଉ ଜମିବାଡ଼ି ପଡ଼ିଆ ରହିଲା ପର ଧାର ଉଦ୍ଧାର କରିକି ଏଟା କରିଛୁ, କେମିତି ଆମେ ସୁଝିମୁ, କେମିତି ତାଙ୍କୁ ଦେମୁ, ଆମକୁ କ'ଣ କେମିତି ଆସିକି ଦେଖିକି କ'ଣ ଦେବା କଥା ଦେଇକି ଆମେ ପର ମହାଜନକୁ ସୁଝିମୁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିବେ ଜଣେ ଚାଷୀ ରହିଥିଲେ କି ଯିଏକି ମରୁଡ଼ି ଅଳ୍ପ ବୃଷ୍ଟିପାତ ହେତୁ ମରୁଡ଼ି ତାଙ୍କର ଜମିରେ ହୋଇଛି ଏବଂ ସେ କିଭଳି ଭାବରେ ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ ବୋଲିଆ ସେ ସରକାରଙ୍କ ପାଖରେ ମଧ୍ୟ ଦାବି ରଖିଛନ୍ତି। ତେବେ ଆଗାମୀ ଦିନରେ ଯଦି ସରକାର ଏ ସମ୍ପର୍କରେ କୌଣସି ପ୍ରକାର ପଦକ୍ଷେପ ନ ନେଇ ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ନ ପ୍ରଦାନ କରିବେ ତେବେ ବିଜେପି ତରଫରୁ ଏ ନେଇ ଏକ ଜନ ଆନ୍ଦୋଳନ ହେବ ବୋଲିଆ ଚେତାବନୀ ଦିଆଯାଇଛି। ଢେଙ୍କାନାଳରୁ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।